ଆପଣମାନଙ୍କୁ ମିଛ ଲାଗୁଥିଲେ ମଧ୍ୟ ଏହା ସତ କାହାଣୀ। ହେଉଛି ଅଲେଖ ସାହୁ, ଯାହାର ଘର ପାହାଳ ପାଖରେ। ଭାଇଙ୍କୁ ମୁଁ ଦେଖାହେଲି ବର୍ଷେ ତଳେ। ଜଣେ ଭାଇ ସେ ଆସି କହିଥିଲେ କି ଭାଇ, ଇଏ ଜଣେ ପାରାଲିସିସ୍ ପେସେଣ୍ଟ, ତାଙ୍କ ପାଇଁ କିଛି ଗୋଟେ କର। ତ ଆମ ସାର୍ଙ୍କୁ କହିଲା ପରେ ସାର୍ ଗୋଟେ ଭଲ ବେଡ୍ର ବ୍ୟବସ୍ଥା କରିଥିଲେ। ତ ତାଙ୍କୁ ଗୋଟେ ଭଲ ବେଡ୍ଟେ ନେଇକି ଆମେ ଦେଇଥିଲୁ। ତ ପ୍ରତି ମାସରେ ମୁଁ କିଛିଟା ଆର୍ଥିକ ସାହାଯ୍ୟ କରେ, ଯେମିତିକି ଆପଣମାନେ ଯାହା ବି କଣ୍ଟ୍ରିବ୍ୟୁଟ୍ କରନ୍ତି, ସେମାନଙ୍କ ପାଖେ ମୁଁ ପହଞ୍ଚାଏ। ଯେମିତି ଖାଦ୍ୟ ହେଇଗଲା କି ତାଙ୍କର ଜଣେ ଝିଅ ଅଛି, ତାର ପଢ଼ାପଢ଼ି ଖର୍ଚ୍ଚ ହେଲା, ତ ଏସବୁ ମୁଁ କରେ। ତ ଶୁଣିକି ଖରାପ ଲାଗିଲା ସେତେବେଳେ, ଯେତେବେଳେ ଏବେ 14 ଦିନ ତଳେ ମୁଁ ଭାବିଲି ତାଙ୍କୁ ଟିକେ ମେଡ଼ିକାଲ ନେଇକି ଯିବା। ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ବଟ୍ 4 ବର୍ଷ ହେଲାଣି ସେ ଘର ଭିତରେ। ମୁଁ ଯେତେବେଳେ ତାଙ୍କୁ ମେଡ଼ିକାଲ ମୋ ସାର୍ଙ୍କର ବୋଲେରୋରେ ନେଇକି ଯାଉଥିଲି, ସେ ଗୋଟେ କଥା କହିଲେ, ମୁଁ ଶୁଣିକି ବହୁତ ଖରାପ ଲାଗିଲା କି ଓମ୍ ଭାଇ, ମୁଁ 4 ବର୍ଷ ପରେ ସୂର୍ଯ୍ୟଙ୍କୁ ଦେଖିଲି। ମାନେ ପାଖରେ ସବୁ କିଛି ଅଛି, ବଟ୍ କିଏ ତାଙ୍କ ପଛରେ କିଏ ଆଗରେ ଠିଆ ହେବା ପାଇଁ କିଏ ନାହାନ୍ତି। ଯେତେବେଳେ ମୁଁ ତାଙ୍କ ସ୍ତ୍ରୀଙ୍କୁ କହିଲି, ମୁଁ କହିଲି ଏମିତି କାହିଁ ହେଲା, କାରଣ ସେ ପାରାଲିସିସ୍ ହେଇକି ପଡ଼ିଛନ୍ତି, ବଟ୍ 4 ବର୍ଷ। ନା ବାବୁ, 4 ବର୍ଷ ହେଲେ ପଡ଼ିଲେ କ'ଣ ହେଲା, ତାଙ୍କୁ ନେବା ପାଇଁ କିଏ ନେବ? ମୁଁ କହିଲି ଆପଣ ତ ନେଇପାରିଥାନ୍ତେ। ନା, ମୁଁ ଯଦି ଦିନେ ଛୁଟି କରିକି ଯାଉଛି, ତାଙ୍କ ସ୍ତ୍ରୀ ହ୍ୟାଣ୍ଡିକ୍ୟାପ୍ ଆଉ ସେ ଗୋଟେ ଜାଗାରେ କାମ କରୁଛନ୍ତି, ଡ୍ରେସ୍ ବଗେରା ଧୁଆ ଧୁଇ। ତ ସେ ତାଙ୍କୁ ମାସକୁ 7,000 ଟଙ୍କା ଦିଏ, ଯେଉଁ 7,000ରେ ତାଙ୍କ ଝିଅର ପଢ଼ା, ସ୍ୱାମୀଙ୍କର ଯେମିତି ଖିଆପିଆ, ଘର ଖର୍ଚ୍ଚ ଏସବୁ ହୁଏ। ତ ସେ କହିଲେ ମୁଁ ଯଦି ଆଙ୍କ ପଛରେ ଲାଗିବି, ତାହେଲେ ସେ ମୋତେ ଚାକିରିରୁ ବାହାର କରିଦେବ। ଗୋଟେ ଡର, ମନର ଗୋଟେ ଡର ଥିଲା। ଆଉ ସେ ସବୁଦିନ ସେମିତି ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ତ ମୁଁ ଭାବିଲି ଭାଇଙ୍କ ପାଇଁ କିଛି ଗୋଟେ କରିବା। ତାଙ୍କୁ ମେଡ଼ିକାଲ ନେଇକି, ତାଙ୍କର ଏବେ ଅଲରେଡ଼ି 14 ଦିନରେ ଟ୍ରିଟମେଣ୍ଟ ଚାଲିଛି। ବଟ୍ ଯେହେତୁ ତାଙ୍କ ସ୍ତ୍ରୀ ଯାଇପାରୁନାହାନ୍ତି ଡ୍ୟୁଟିକି, ତ ତାଙ୍କ ମାଲିକ ଯିଏ, ସେ ତ ସାଲାରୀ ଦେବନି। ତ ମୁଁ ଭାବିଛି ମୋ ପକେଟ୍ ମନିରୁ କିଛିଟା, ତ ମୋ ପକେଟ୍ ମନିରୁ କିଛିଟା ଯଦି ଦଉଛି, ତ ସେ ଭାବୁଛି ସେଇଟା ବି ସଫିସିଏଣ୍ଟ ହବନି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ସେ ଭାଇଙ୍କ ଫଟୋ ମୁଁ ଏବେ ସେୟାର କରିବି। ତାଙ୍କର ଯେମିତିକି ଆପଣ ବିଲିଭ୍ କରିବେନି, ତାଙ୍କର ଟୋଟାଲ ବଡି ପାରାଲିସିସ୍, ଏବେ ରିକଭରି ଅଳ୍ପ ଅଳ୍ପ ହେଉଛି, ଗୋଡ଼ ଯେମିତି ହାଲକା ହାଲକା ଉଠିଲାଣି। ତାପରେ ଆଉ ଗୋଟେ ଜିନିଷ ଶୁଣିଲେ ଆପଣଙ୍କୁ ଖରାପ ଲାଗେ, ସେ ଯୋଉ ଘରେ ରହୁଛନ୍ତି, ତାଙ୍କ ଘରର ସ୍ଥିତି ଦେଖିଲେ ଆପଣଙ୍କୁ ବହୁତ ଖରାପ ଲାଗିବ। ଯେମିତିକି ତାଙ୍କର ଗୋଟେ ଦିବାର, ତାଙ୍କର ଗୋଟେ କାନ୍ଥ ଅଧା ନାହିଁ, ତଳ ପୁରା ମାଟି। ବେଳେ ବେଳେ ସାପ, ଜନ୍ତୁ ଏସବୁ ଘରକୁ ମଧ୍ୟ ପଶି ଆସନ୍ତି। ଭାବିଛି କିଛିଟା ଆପଣମାନଙ୍କର ହେଲ୍ପ ମିଳିଗଲେ ତାଙ୍କ କିଛିଟା ହେଲ୍ପ କରିଦେବା। ଯେମିତିକି ଏବେ ତାଙ୍କ ସ୍ତ୍ରୀ ତ ସାଲେରୀ ପାଇବେନି, ତାଙ୍କ ଘର ତ ଚଳିବା ଦରକାର ନା ନିହାତି। ତ ଆମ ସାର୍ ବି କିଛିଟା ଯେମିତି ଖାଇବା ପିଇବା ବ୍ୟବସ୍ଥା କରିଦିଅନ୍ତି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା, ଯିଏ ଯେତିକି ପାରୁଛ ସେମାନଙ୍କୁ ହେଲ୍ପ କର। ଏବେ ଯଦି ବି ତାଙ୍କୁ ଦେଖିବାକୁ କିଏ ଚାହୁଁଛ, ତ ହାଇଟେକ୍ ମେଡିକାଲରେ ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟର ବେଡ୍ ନମ୍ବର 20, ଆପଣ ଯାଇକି ସେ ଭାଇଙ୍କୁ ଦେଖା କରିପାରିବେ। ଯାହା ବି ଆପଣଙ୍କ ଦ୍ୱାରା ସମ୍ଭବ, ତ ଆପଣ ତାଙ୍କୁ ସେୟାର କରିପାରିବେ। ଯଦି ବି ଆପଣ ଆସିପାରୁନାହାନ୍ତି, ତାହେଲେ ମୋ ଦ୍ୱାରା ଯଦି କିଛି ଦେବାକୁ ଚାହୁଁଛନ୍ତି, ତାହେଲେ ମୋ ଫୋନ୍ ନମ୍ବର ଆପଣ ଜାଣିଛନ୍ତି। ସେ ଫୋନ୍ ନମ୍ବରରେ କିଛି ବି ଯଦି ଆପଣଙ୍କ ହେଲ୍ପ କରିବେ, ସେ ଆମାଉଣ୍ଟଟା ତାଙ୍କ ପାଖରେ ମୁଁ ପହଞ୍ଚେଇ ପାରିବି। ତାଙ୍କର ଯେମିତି ଘରର ହେଇଗଲା କି ଘର କିଛି ଖର୍ଚ୍ଚ ହେଇଯିବ କି ଘରର କିଛି ରିକ୍ୱାରମେଣ୍ଟ ହେଇଯିବ କି ସେ ଅଲେଖ ଭାଇଙ୍କର କିଛି ଟ୍ରିଟମେଣ୍ଟ ହେଇଯିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯାହା ଭାଗରେ ଯେତିକି ବି ହଉଛି, ସେ 10 ଟଙ୍କା ହଉନା କାହିଁକି, ସେ ଭାଇଙ୍କି ଆମେ କିଛି ସେୟାର କରିବା। ଆଉ ଏତିକି କହିବି ବାସ୍, ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ସହିତ ସବୁବେଳେ ଥାଉ। ମୁଁ ଯେତେବେଳେ ବି ଆପଣଙ୍କୁ କିଛି ନା କିଛି ସେୟାର କରୁଛି, ଆପଣଙ୍କ ତରଫରୁ କିଛି ନା କିଛି ଭ୍ୟୁ ଆସିଛି। ଆଜି ଅଛି ଜୀବନ, କାଲି କିଛି ନାହିଁ। ତ ଆମେ ସମାଜ ପାଇଁ କିଛିଟା ଗୋଟେ କରିଦେବା ବଞ୍ଚୁଥିବା ଭିତରେ। ପଇସା ଇନକମ୍ କରିକି ତ ପାର୍ଟି କରିବା ଲୋକ ବହୁତ ଦେଖିଛି, କିନ୍ତୁ ଏମିତି ଦାନ ଧର୍ମ ପୁଣ୍ୟ କାମ କରିବା ବହୁତ ଲୋକ କମ୍। କିନ୍ତୁ ଆଶା କରୁଛି ମୋ କଣ୍ଟାକ୍ଟରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଲୋକ, ଆଟଲିଷ୍ଟ ମୋ କଥା ଶୁଣନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟା ସେୟାର କଲି। ତ ଯେତିକି ହେଇପାରୁଛି ଆମେ ଏଇ ନ୍ୟୁଜ୍ଟାକୁ ଆଗକୁ ବଢ଼େଇବା ଆଉ ଆଟଲିଷ୍ଟ ବର୍ଷକରେ ଗୋଟେ ଲୋକଙ୍କୁ ତ ହେଲ୍ପ କରିପାରିବା, ଯୋଉଟାକି ଆମମାନଙ୍କ ପାଇଁ ବହୁତ ବଡ଼ ସେବା ହେବ। Thank you, Jay Hind.